ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଭଉଣୀ ହାଇଦ୍ରାବାଦରୁ ଫେରିଛି। ସେ କହିଲା ମଟନ୍ ରାନ୍ଧିବ। ବର୍ତ୍ତମାନ ପିଆଜ କଷି ସାରିଲାଣି। ତା ଦେହରେ ଟିକେ ବର୍ତ୍ତମାନ ଲଙ୍କା ଗୁଣ୍ଡି ପକାଇଦେଲା। ବେଶୀ ରାଗ ହେଲେ ଅସୁବିଧା, କମ୍ ଲଙ୍କା ଗୁଣ୍ଡି ପଡ଼ିଛି। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡି ପକାଇଦେଲା। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଘାଣ୍ଟୁଛି, ଭଲସେ ଗୋଳେଇ ଦେଉଛି। ମୁଁ ଏଠି ବସିକି ଦେଖୁଛି। ତାପରେ ଅଦା ରସୁଣ ପେଷ୍ଟ ପକାଇଦେଲା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ବର୍ତ୍ତମାନ ସେ ତାକୁ ଗୋଳେଇବ। ଗୋଳେଇଲା, ଲାଲ ଦେଖାଗଲାଣି, ଭଲ ବାସ୍ନା ବି ଆସିଲାଣି। ମସଲା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ତା ଭାଉଜ କହୁଛି ମଟନ୍ ଢାଳି ଦେବା ପାଇଁ। ମଟନ୍ ଢଳା ହେଇଗଲା। ବେଶ, ତାକୁ ଭଲ ଭାବରେ ଗୋଳା ଚାଲିଛି। ପଡ଼ୁ ପଡ଼ୁ ବାସ୍ନା ଆସିଲାଣି, ପାଟିରୁ ଲାଳ ଗଡ଼ି ଆସିଲାଣି। ଆସିଥିଲା କି ବେକାରୀ ବାଲା? ମୁଁ ବସିକି ସବୁ ଦେଖୁଛି। ଡାକିଲୁନି? ଆପଣମାନେ ବି ଦେଖନ୍ତୁ ରୂପା ଟୁଲୁ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଭଲ ଲାଗିଲେ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଦେଖନ୍ତୁ, ବାସ୍ନା ବହୁତ ବଢ଼ିଆ ଆସିଲାଣି। ମଟନ୍ ସିଝି ଆସିଲାଣି। ସ୍ପେଶାଲ ମଟନ୍ କଷା ମୋ ଭଉଣୀ ବନଉଛି। ଢାଙ୍କୁଣା ଘୋଡ଼ାଏ ଦୂର ଇଏ ଦରକାର। ଆହ, କି ବାସ୍ନା, ବହୁତ ସୁନ୍ଦର। ବର୍ତ୍ତମାନ ପାଇଁ ମଟନ୍ କଷା ତୟାର ହୋଇଗଲା। ଧରିବା ପାଇଁ ସୁବିଧା ନାହିଁ ବୋଲି କହୁଛି ଗାଙ୍ଗୁଲା। ବହୁତ ବାସ୍ନା ଆସୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ମୋ ଚ୍ୟାନେଲକୁ।